ପାଟଣା ପୁଟୁରିଆରୁ ମଦୁଆକୁ ଡାକ୍ତରଖାନା ନେଲା ଅଗ୍ନିଶମ ବାହିନୀ। ନମସ୍କାର, ଜୟ ମାତାରାଣୀ କେଡ଼ି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ ରାଉତ। ପାଟନା ବ୍ଲକ ପୁଟୁରିଆ ରାସ୍ତା କଡ଼ରେ ଜଣେ ଅଜଣା ଯୁବକ ଅଚେତ ଅବସ୍ଥାରେ ପଡ଼ିଥିଲା। ଦୁର୍ଘଟଣା ଭାବି କେହି ଜଣେ ପାଟନା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏଣୁ କାଳ ବିଳମ୍ବ ନକରି ପାଟଣା ଅଗ୍ନିଶମ ବାହିନୀ କର୍ମଚାରୀ ପୁଟୁରିଆରୁ ଉକ୍ତ ଯୁବକକୁ ନେଇ ପାଟନା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ମଦ ପିଇ ଅଚେତ ହୋଇ ପଡ଼ିଥିବା ଜଣାପଡ଼ିଛି। ଅଞ୍ଜନ ରଣା ଓ ରଞ୍ଜନ ବାରିଙ୍କ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।